ବ୍ୟାଙ୍କ ରେ ନକଲି ସୁନା ଦେଇ ବ୍ୟାଙ୍କ ରୁ ଋଣ କରାଇ ଦେଉଥିଲେ ଖୋଦ ବ୍ୟାଙ୍କ ର ବଣିଆ। ଏନେଇ ସେଣ୍ଟ୍ରାଲ ବ୍ୟାଙ୍କ ର ମ୍ୟାନେଜର ଟାଉନ ଥାନାରେ ଗତ 10 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଟାଉନ ଥାନା ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଟାଉନ ରେ। ଯୋଉଥିରେ ତାଙ୍କ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଯୋଉ ରିପୋର୍ଟ ଅନୁସାରେ ସେ ଜାଣିବାକୁ ପାଇଲେ କି ତାଙ୍କର 14 କଷ୍ଟମର ଅଛନ୍ତି ଯୋଉମାନେ ଫେକ୍ ଗୋଲ୍ଡ ଦେଇକି 16 ଗୋଲ୍ଡ ଲୋନ୍ ନେଇଛନ୍ତି, ଯାହାର ଟୋଟାଲ ଆମାଉଣ୍ଟ ହେଉଛି ଅରାଉଣ୍ଡ 70 ଲକ୍ଷ ଟଙ୍କା। ଏଥିରେ ଯେଉଁ ଆମର ପ୍ରାଇମ୍ ଏକ୍ୟୁଜ୍ ହେଉଛି ଗୋଲ୍ଡ ସ୍ମିଥ୍, ତା ନାଁଟା ହେଉଛି ପଦ୍ମଲୋଚନ ରଣା। ସେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ଗତ 3-4 ବର୍ଷ ହେଲାଣି କାମ କରୁଛି। ସେ ତାପରେ ସେ ଫେକ୍ ଗୋଲ୍ଡ ଯେଉଁଟା ରହୁଛି ଇମିଟେସନ୍ଟା, ସେଇଟାକୁ ଆରେଞ୍ଜ କରିବ, ଦେନ୍ ସେ ଗୋଲ୍ଡକୁ ଦେଖେଇକି ଲୋନ୍ ବ୍ୟାଙ୍କରେ ସେ ବ୍ରାଞ୍ଚ ମ୍ୟାନେଜରକୁ ଗୋଟେ ଭାଲ୍ୟୁଏସନ୍ ରିପୋର୍ଟ ଦେଉଥିଲା ଯେଉଁଟାକି ଫେକ୍ ରୁହେ, ଆଉ ସେ ଅନୁସାରେ ବ୍ରାଞ୍ଚ ମ୍ୟାନେଜର ତାଙ୍କୁ ଲୋନ୍ଟା ଦେଉଥିଲେ। ଯେଉଁ ପଇସାଟା ରହୁଥିଲା ଆଫ୍ଟର ଗେଟିଂ ଲୋନ୍, ସେ ପଇସାଟା ତାଙ୍କ ଭିତରେ ସେମାନେ ସେୟାର କରିଦେଉଥିଲେ ବିଟୱିନ୍ ଆମର ଗୋଲ୍ଡ ସ୍ମିଥ୍ ହେଲା ଆଉ ଯେଉଁ ଲୋନ୍ ଯେଉଁମାନେ ରହୁଛନ୍ତି। ଟୋଟାଲ ଏବେ ଯାଏ ଆମର 14 କଷ୍ଟମର ଅଛନ୍ତି, ପ୍ଲସ୍ ଗୋଲ୍ଡ ସ୍ମିଥ୍କୁ ମିଶେଇକି 15 ଜଣ ଅଛନ୍ତି। ବ୍ୟାଙ୍କରେ ସୁନାର ମାନ ଓ ମୂଲ୍ୟ ନିର୍ଦ୍ଧାରଣ କରୁଥିବା କର୍ମଚାରୀ ପଦ୍ମଲୋଚନ ରଣା ବିଭିନ୍ନ ଗ୍ରାହକ ଠିକ୍ କରି ନକଲି ସୁନା ଅଳଙ୍କାର ଦେଇ 14 ଜଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କରେ ଲୋନ୍ କରାଇ ଦେଇଥିଲା। ସମୁଦାୟ 2731.09 ଗ୍ରାମ ନକଲି ସୁନା ଦେଇ 70 ଲକ୍ଷ ଟଙ୍କା ଋଣ କରାଇବା ସହ ସେହି ଟଙ୍କାକୁ ନିଜ ନିଜ ଭିତରେ ବାଣ୍ଟି ନେଉଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ପରେ ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପଦ୍ମଲୋଚନଙ୍କ ନାମରେ ଏହା ପୂର୍ବରୁ ବୈଶିଙ୍ଗା ଥାନା ଓ ଶିଳ୍ପାଞ୍ଚଳ ଥାନାରେ 2 ଠକେଇ ମାମଲା ଥିବା କହିଛନ୍ତି ସିଟି ଡିଏସ୍ପି। ତେବେ ଏହି ମାମଲାରେ ଅନ୍ୟ ଲୋକଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପୋଲିସ ଅଧିକାରୀ ତଦନ୍ତ ଚଳାଇଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଟ୍ଟୀଙ୍କ ରିପୋର୍ଟ, ସୂଚନା ଟିଭି।